କେସ୍ ଦିଆହବ। ବାଘ ଆଜି ବାଘ ଖାଇବ ହରିଣକୁ। ରଗଡ଼ ଖାଇବୁ ଖାଇବୁ ଖାଇଲେ ଭଲ ହବ ପେଟ হ্যালো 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 এই এই দা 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 ଆଉ ଦଉନୁ ଆଉ ଦା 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 ମାଗୁ ମାଗୁ ଦା এই ধূপ পারে ধূপ দা দা খুশি তো হଉ ଆସୁଛି ମୋର ଟିକେ କ'ଣ କି ମୁଁ ଟିକେ ମାନେ ଏଇ ଦୁଃଖୀ ରୋଗୀକୁ ସେବା ନ କଲେ ମୋତେ ଟିକେ ଭଲ ଲାଗେନି କଥା କ'ଣ କି ଇଏ ମୁଁ ଟିକେ ସକାଳୁ ନିତ୍ୟକର୍ମ ସାରି ଏମାନଙ୍କୁ ସେବା ଏମାନଙ୍କୁ ଟିକେ ବିସ୍କୁଟ ଦେଲେ ମୋ ଟିକେ ଆତ୍ମା ଶାନ୍ତି ଲାଗେ ଏଠି କିଏ ଗୋଟେ ଦୋକାନ କଲାଣି ଭଲ ହେଲା ପୁଣି ବାକି ଖାଇବା ହଁ ହଁ ମୁଁ